ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କବି ସୂର୍ଯ୍ୟନଗର ବ୍ଲକ ବୋଲସର ଗ୍ରାମରେ ଯେଉଁସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଯୁବ ବ୍ଲକ ସଭାପତି ବ୍ରଜ ସୁନ୍ଦର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ଗ୍ରାମାଭିମୁଖୀ ବିକାଶ କୈନ୍ଦ୍ରିକ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମ୍ମିଳନୀରେ ମତବ୍ୟକ୍ତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ବିଜେଡି ସମ୍ପାଦକ ନିରଞ୍ଜନ ସାହୁ ସମେତ ଗୁହିଆଳି, ବାଲ୍ୟାସରା, ବୋଲସର, ସୁନାରିଝୋଳ, ସିଆଳିଆ ଓ ନନ୍ଦିଆଗଡ଼ା ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ଓ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରୀନା କୁମାରୀ ସାହୁ ସଂଯୋଜନା କରିଥିବା ବେଳେ ସଞ୍ଜୟ କୁମାର ସ୍ୱାଇଁ ଆୟୋଜନ କରିଥିଲେ। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି।